ଆସିଲା କରୋନା ପାଇଁ ନୂଆ ଟେକ୍ନୋଲୋଜି ସିବି ନାଟ। ମାତ୍ର 45 ମିନିଟରେ ପାଇପାରିବେ କୋଭିଡ ରିପୋର୍ଟ। ଆରଟିପିସିଆର ଟେଷ୍ଟ ଅପେକ୍ଷା ଅଧିକ ସଠିକ ଓ ପ୍ରଭାବଶାଳୀ। ପଜିଟିଭ ହେଲେ 45 ମିନିଟରୁ କମ୍ ସମୟରେ ମିଳିବ ରିପୋର୍ଟ। କରୋନା ଟେଷ୍ଟ କରିବା ପାଇଁ ଆରମ୍ଭ ହେଲା କ୍ୟାଟ୍ରିଜ୍ ବେସ୍ଡ ନ୍ୟୁକ୍ଲିକ୍ ଆସିଡ୍ ଆମ୍ପ୍ଲିଫିକେସନ୍ ଟେଷ୍ଟ ବା ସିବିନାଟ। ଆରଟିପିସିଆର ଟେଷ୍ଟ ଅପେକ୍ଷା ଏହି ଟେଷ୍ଟରେ ବହୁତ କମ୍ ସମୟ ମଧ୍ୟରେ ମିଳିପାରିବ କରୋନା ରିପୋର୍ଟ। ତେବେ ଆରଟିପିସିଆର ପରି ଏଥିରେ ମଧ୍ୟ ନାକ ଓ ମୁହଁର ସ୍ୱାବ୍କୁ ନେଇ ଟେଷ୍ଟ କରାଯିବ, କିନ୍ତୁ ଏଥିରେ 45 ମିନିଟ୍ ଭିତରେ ରିପୋର୍ଟ ମିଳିବ। ଏପରିକି ଯଦି ରିପୋର୍ଟ ପଜିଟିଭ ଥାଏ ତାହେଲେ ଆହୁରି କମ୍ ସମୟରେ ସିବିନାଟ ଟେକ୍ନୋଲୋଜି ଦ୍ୱାରା ରିପୋର୍ଟ ମିଳିପାରିବ। ଦେଶରେ କୋଭିଡ୍ କେସ୍ ବଢ଼ିବା ଯୋଗୁଁ ଟେଷ୍ଟିଂ ଲ୍ୟାବ୍ଗୁଡ଼ିକରେ ଟେଷ୍ଟିଂକୁ ନେଇ ଭିଡ଼ ଲାଗିଛି। ଏତେ ସଂଖ୍ୟକ ଟେଷ୍ଟର ରିପୋର୍ଟ ମିଳିବାକୁ ଡେରି ହେଉଛି ଓ ଏହି କାରଣ ଯୋଗୁଁ ରୋଗୀଙ୍କ ଟ୍ରିଟମେଣ୍ଟ ମଧ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ଏପରି ସମୟରେ ସିବିନାଟ ଟେଷ୍ଟ ଦ୍ୱାରା ରିପୋର୍ଟ ଶୀଘ୍ର ମିଳିପାରିବ। ଏଥିରେ ବ୍ୟବହୃତ ମେସିନ୍ ସୁବିଧାରେ ଓ ସହଜରେ ଦେଶର ଯେକୌଣସି ଅଞ୍ଚଳରେ ମିଳିପାରୁଥିବାରୁ ଏହି ଟେଷ୍ଟ କରିବା ସହଜରେ ହୋଇପାରିବ। ତେବେ ସିବିନାଟ ଟେଷ୍ଟ କମ୍ ସମୟରେ ହେଉଥିବାରୁ ଏବଂ ଏଥିରେ ଥିବା କ୍ୟାଟ୍ରିଜ୍ ବିଦେଶରୁ ଆସୁଥିବାରୁ ଏଥିରେ ଆରଟିପିସିଆର ଅପେକ୍ଷା ସାମାନ୍ୟ ମୂଲ୍ୟ ଅଧିକ ଦେବାକୁ ପଡ଼ିଥାଏ। କିନ୍ତୁ କରୋନା ସଂକ୍ରମଣର ପରିସ୍ଥିତିକୁ ଦେଖି ବର୍ତ୍ତମାନ ଏହି ଟେଷ୍ଟ ପ୍ରକ୍ରିୟା ଯେଉଁଥିରେ କି ବହୁତ କମ୍ ସମୟରେ ରିପୋର୍ଟ ମିଳିପାରିବ ତାହା ନିଶ୍ଚିନ୍ତ ଭାବରେ ଅଧିକ ସାହାଯ୍ୟକାରୀ। ଏହି ସିବିନାଟ ଟେଷ୍ଟକୁ ଭାରତରେ ଟ୍ରୁ ନାଟ ଟେଷ୍ଟ ମଧ୍ୟ କୁହାଯାଉଛି। ସିବିନାଟ କିମ୍ବା ଟ୍ରୁ ନାଟର ସୁବିଧା ହେଉଛି ଯେ ଦେଶର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ମଧ୍ୟ ଏହି ମେସିନ୍ ଉପଲବ୍ଧ ହୋଇପାରୁଛି। ଆଗରୁ ନ୍ୟାସନାଲ ଟ୍ୟୁବରକ୍ୟୁଲୋସିସ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସିବିନାଟ ବ୍ୟବହୃତ ହୋଇଥିଲା। କ୍ୟାଟ୍ରିଜ୍ ସିଷ୍ଟମ ଉପରେ ଆଧାର କରି କୋଭିଡ୍ କ୍ୟାଟ୍ରିଜ୍ ନିକଟରେ ଲଞ୍ଚ କରାଯାଇଥିଲା। ଏହା ସମଗ୍ର ବିଶ୍ୱରେ ବ୍ୟବହୃତ ହେଉଛି। ତେଣୁ ଦେଶରେ ଆରଟିପିସିଆର ଟେଷ୍ଟ ଅପେକ୍ଷା ଏହି ସିବିନାଟ ପଦ୍ଧତିରେ ଅଧିକ ସାମ୍ପଲ ପରୀକ୍ଷା ହେବାର ଏବେ ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।